ଯେନ୍ତା କୃଷ୍ଣ ମହାପ୍ରଭୁ ହସ୍ତିନାପୁର ଛାଡ଼ମି ବୋଇଲେ ସେନର ପରଜା ମାନେ କାନ୍ଦି ପକାଲେ। কৃষ্ণর বিনা মনে বুঝে, কৃষ্ণর বিনা মনে বুঝে, ঝুরি ঝুরি আমি পাগল হয়ে যাইমু, ঝুরি ঝুরি আমি পাগল হয়ে যাইমু, মনে বুঝে, কৃষ্ণর বিনা মনে বুঝে। ଯାହା ହେଲେ ବି ଉଦ୍ଧବକେ ଧରିକିରି ଶେଷକେ କେତେ କେତେ ବୁଝେଇଛନ୍ କୃଷ୍ଣ ମହାପ୍ରଭୁ। ଆର୍ ସେ ହସ୍ତିନାପୁର ଛାଡ଼ିଛନ୍, ଦ୍ୱାରକାକେ ବାହାରିଛନ୍। ତାପରେ ସେନେ ଜାକଜମକରେ ବଜା ବାଜନା ହେଇଛି, ବ୍ରାହ୍ମଣ ମାନେ କେତେ କେତେ ସୁର ସଙ୍ଗୀତ ଗାଇଛନ୍, ବହୁତ ମଜା ମଜଲିସ୍ ହେଇଛେ। ଆର୍ ତାକୁ ପ୍ରଶେସନ କରି ମହାପ୍ରଭୁକୁ ବଟେଇଛନ୍। ଜୟ ଶ୍ରୀକୃଷ୍ଣ।